ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ଶିଶୁ ସୁରଭୀ ମହୋତ୍ସବ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପବିତ୍ର ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ବ୍ଲକ ଶିକ୍ଷା ଅଧିକାରୀ ଲୋକନାଥ ସୁନା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆଜି ଆମ ଜିଲ୍ଲାର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଏଠି ବାଳିକା ବିଦ୍ୟାଳୟ ପ୍ରାଙ୍ଗଣରେ ହେଉଛି, ତେଣୁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଏବଂ ଆମ ଜିଲ୍ଲାର ଯେତିକି ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଯେଉଁ ପ୍ରତିଭା ଗୁଡ଼ାକ ରହିଛି ତାକୁ ପ୍ରସ୍ଫୁଟିତ କରିବା ପାଇଁ ତାକୁ ଆମେ ହାୟର ଲେଭେଲରେ ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ଦେଖିବା ପାଇଁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟିଏ ଆମର ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ଆମ ପିଲାମାନେ ଷ୍ଟେଟ୍ ଲେଭେଲକୁ ଯାଇକି ନ୍ୟାସନାଲ୍ ଲେଭେଲକୁ ଯାଇକି ତାଙ୍କର ଯେଉଁ ପ୍ରତିଭା ଗୁଡ଼ାକ ଅଛି ତାକୁ ସେଠି ତାଙ୍କ ପରିଚୟ ସୃଷ୍ଟି କରିବେ। ସ୍କୁଲ ସ୍ତରରୁ ଆରମ୍ଭ ହୋଇ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ ପହଞ୍ଚିଛି। ବ୍ଲକ ସ୍ତରରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନେ ଜିଲ୍ଲା ସ୍ତରରେ ଭାଗ ନେଇଥିଲେ। ବଲାଙ୍ଗୀର ଜିଲ୍ଲାର 14 ବ୍ଲକରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବର୍ଗରେ ମୋଟ 30ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ନୃତ୍ୟ, ଗୀତ, ଚିତ୍ର, ବକ୍ତୃତା, ପ୍ରବନ୍ଧ ଲେଖନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ସଫଳତା ପାଇବେ ସେମାନଙ୍କୁ ରାଜ୍ୟ ସ୍ତରକୁ ମନୋନୀତ କରାଯିବ ବୋଲି ସୂଚନା ରହିଛି। ଆମର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ତଥା ଏଥିସହିତ ମିଶିକିରି କଳା ଉତ୍ସବ ଏକାଥରେ ଆୟୋଜନ କରାଯାଉଛି। ଏଇ ଯେଉଁ ଶିଶୁ ଉତ୍ସବଟି ଆରମ୍ଭ କରାଏ ଆଜି ଜିଲ୍ଲାସ୍ତରରେ ପାଳନ ହେଉଛି ଏବଂ ପିଲାମାନେ ବିଦ୍ୟାଳୟ ସ୍ତରରୁ ଚୟନ କରାଯାଇ ବିଭିନ୍ନ ପ୍ରତିଯୋଗିତା, ଏସେ, ଡିବେଟ୍, ପେଣ୍ଟିଂ, କୁଇଜ୍, ଡ୍ୟାନ୍ସ ଏବଂ ଅନ୍ୟାନ୍ୟ କଳା କ୍ଷେତ୍ରରେ ପିଲାମାନେ ସବୁ ଆସିଛନ୍ତି ଏବଂ ପାଖାପାଖି 1000 କଳା ଉତ୍ସବ ଏବଂ ଶିଶୁ ଉତ୍ସବକୁ ମିଶିଲେ ପିଲାମାନେ ଗାଇଡ଼ ଟିଚର୍ସ, ଏସ୍କର୍ଟ ଟିଚର୍ ସେଠି ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମର ନାଁ ସୁରଭୀ। ଏଠି ପିଲାମାନେ ତାଙ୍କର ଯେଉଁମାନେ ଆମର ଜିଲ୍ଲା ସ୍ତରରେ ସିଲେକ୍ସନ୍ ହେବେ, ଆମର ଯେଉଁ ଜଜେସ୍ମାନେ ଅଛନ୍ତି ବିଭିନ୍ନ ବିଭାଗରେ, ସେମାନେ ସବୁ ଆମର ରାଜ୍ୟସ୍ତରକୁ ପାର୍ଟିସିପେଟ୍ କରିବା ପାଇଁ ଯିବେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର କୃଷ୍ଣଙ୍କ ରିପୋର୍ଟ, ଖବର ଓଡ଼ିଶା।